ସେତେବେଳେ ମାତା ଗର୍ବ ଥିଲୁ, ସେତେବେଳେ ପାଠ ପଢିଥିଲୁ ଯେ ଭଗବାନକେ ଏ ପ୍ରଭୁ ମତେ ଧରା ଧାମେ ଜନମ ଦେବେ ମୁଁ ତୋର ନାଁଟା ଗାଡ଼ି କରିକି ପାଠ ପଢିଥିଲୁ। ବୋଲେ ତିନିଟା ସେତେବେଳେ ଥିଲା ତିନିଥର। ସେ ତିନିଥର ନାଁଟା ଟିକେ କହିବୁ କେବେ କାହାକୁ ବିଗତ ଅଛି ଲଗାଲା ଇଏ ମାର୍କେଟେ ପଲୁ মনোচৈতন্য সমাজ কইছে কহে চৈতন্য শুଣାରେ ମୁଁ କୃପା ହେଉଛୁ ଏଡ଼େ ଉଚ୍ଛନ୍ନ ପରତାକୁ ଦିନ ଚିହ୍ନିଲୁ ନାହିଁ କାମନା ମୋଦରେ ହେଇଛୁ ଭାଇଛେ କରନ୍ତୁ ପ୍ରଭୁଙ୍କୁ ଧ୍ୟାନ କରିଛନ୍ତି ବିଜୟ ମନ ମନ୍ଦିରେ ସୂତ୍ରରେ କଲେ ଦର୍ଶନ ଆଗଲି ସେ ମୂଢ ମନ ଅଟେ ବଳ ଧନ କିଣିବାକୁ ବ୍ରହ୍ମ ଜ୍ଞାନ ମନ ମୂଳରେ ଅଛି ସବୁ କୃପା ଏଡ଼େ ଦେଲେ ବାବୁ ମନ ଦେଲେ ପାଇବୁ ତମ୍ବିଲ ରତ୍ନ ଯିବା ରାତି ବ୍ରହ୍ମ ପାଇଁ ରତୁ ଯତ୍ନ ଗୋଟେ କେତେ ଭାଷା ଅଛେ